ଗୋଟେ ଜିନିଷ ଦେଖେଇଥିଲା ମୋର କି ମୋଟରୋଲା ଫୋନ୍ ଯେଉଁ ଆଉଛି ନା ଦେଖୁ G72 ମୋଟରୋଲା G72 ପୁରା ନୂଆ ଫୋନ୍ଟା। ତ ଆକୁ ୟୁଟ୍ୟୁବର ମାନେ କ'ଣ କରୁଛନ୍ତି ନା କୁହନ୍ତି ଏଇ ଫୋନ୍ଟା 1 ନମ୍ବର ଫୋନ୍ ମୋଟରୋଲାର ଫୋନ୍ ନିଅ, ତା ମଦରବୋର୍ଡ଼ ଭଲ, ତା ଡିସପ୍ଲେ କ୍ୱାଲିଟି ସବୁ ଭଲ। ୟୁଟ୍ୟୁବର ମାନେ ପଇସା ପାଇଁ ଏତେ ତଳକୁ ଖସି ଯାଉଛନ୍ତି। ଦେଖନ୍ତୁ ଫୋନ୍ ଟିକେ ଅନ୍ କରିବେ ଆପଣ ଦେଖିବେ। ଦେଖ ଇଏ କ'ଣ ଏତେ ଝାଟିଆ କମ୍ପାନୀ ସେଇଟା ମୋଟରୋଲା ବାଳ କମ୍ପାନୀ, କ'ଣ କହିବି ଆକୁ। ବିଲକୁଲ ବି ଏଇ ଝାଟିଆ କମ୍ପାନୀ କିଣନ୍ତୁ ନାହିଁ। ସତ କଥା ଭାଇ, ସର୍ଭିସ ସେଣ୍ଟର ବହୁତ ଝାଟି, ପୁରା ବେକାରରେ ଲୁଟି ନେବେ। ଫୋନ୍ କିଣନ୍ତୁ ନାହିଁ, ଲୁଟିବା ପାଇଁ କମ୍ପାନୀ ହେଇଛି। ମୋଟରୋଲା କମ୍ପାନୀ ପରିଷ୍କାର ଲୁଟିବାକୁ ହେଇଛି। ମାନେ ଦେଖ ସର୍ଭିସ ଏତେ ଝାଟିଆ, ଦେଖ ଫୋନ୍ ଖୁଣ ବି ହେଇନି, କେଉଁଠି ସ୍କ୍ରାଚ୍ ହେଇଛି କ'ଣ ହେଇଛି। ସଫ୍ଟୱେୟାର ଅପଡ଼େଟ୍ ପରେ ଏମିତି ଦେଖ ଗ୍ରୀନ୍ ଲାଇନ୍ ଆଉଛି। ତ ଡିସପ୍ଲେ ଏତେ ଝାଟିଆ ଡିସପ୍ଲେ, କ'ଣ କହିବି ଭାଇ। ଫୋନ୍ 3 ମାସରେ ମଦରବୋର୍ଡ଼ ଡେଟ୍ ହେଇଥିଲା, ମୁଁ ରିପ୍ଲେସମେଣ୍ଟ କରିକି ଯାଇଥିଲି ସର୍ଭିସ ସେଣ୍ଟରରେ। ସେଥିରେ ୱାରେଣ୍ଟି ଥିଲା, ଏଇନେ ଆଉଟ୍ ଅଫ୍ ୱାରେଣ୍ଟି, ଆଉ କ'ଣ କରିବି। ତ ସଫ୍ଟୱେୟାର ଅପଡ଼େଟ୍ ପରେ ଗ୍ରୀନ୍ ଲାଇନ୍ ଆଉଛି। କମ୍ପାନୀ ବାଲା କିଛି ବି ଶୁଣୁନାହାନ୍ତି। କମ୍ପାନୀ ବାଲା କିଛି ବି ଦାୟୀ ନୁହେଁ। କ'ଣ ଆମେ ଫୋନ୍ କିଣିଲୁ ବୋଲି କ'ଣ ତୁମେ ଦାୟୀ ନୁହେଁ? ତ ଆମେ ପଇସା ଦେଇକି 7,000 ଟଙ୍କା ଆମେ ଖର୍ଚ୍ଚ କରିବୁ ଫୋନ୍ରେ। ତୁମ ଫୋନ୍ 20,000ରେ କିଣିବୁ, ତୁମ ଅପଡ଼େଟ୍ ତୁମେ ଦେବ, ଆମ ଫୋନ୍କୁ ଖରାପ କରିବ ସଫ୍ଟୱେୟାର ଅପଡ଼େଟ୍ ଦେଲା ପରେ। ଆମର ଏଇଟା ଭୁଲ। ଏମିତିଆ ଝାଟିଆ କମ୍ପାନୀ କେହି କିଣନ୍ତୁ ନାହିଁ। ମୋଟରୋଲା ଭଳିଆ ଝାଟିଆ କମ୍ପାନୀ କେହି କିଣନ୍ତୁ ନାହିଁ। ଏତେ ସର୍ଭିସ ଝାଟିଆ ଫୋନ୍ଟା ବିଲକୁଲ ବି ବାଇ କରନ୍ତୁନି, ପୁରା ଝାଟିଆ ଫୋନ୍ ଏଇଟା।